କରିନି ନା କରିନି ଅନ୍ୟାୟ କରିନି ଦରକାର ଅଛି ମୋ ଦରକାର ଅଛି ମୁଁ ଦେଇଦେବି ଦେଇଦେଲି ଭାଇ ହେଲା ଆଜି ସେଇ ଭାଇନା ମତେ ଅଟକେଇକି ବାଟରେ କହିଲେ ତୁ ମଦ ପିଇଛୁ ବୋଲି ମତେ ନାଇଁ ଭାଇ ମୁଁ ମଦ ପିଇଲେ ନା ଭାଇ ମରିଗଲେ ବି ମୋର କିଛି ଫରକ ନାହିଁ ଗାଡି ଆଗରେ ମୁଁ ଠିଆ ହେଇଯିବି ତତେ ଯିଏ ଜନ୍ମ କରିଛି ତାର ଫରକ ନାହିଁ ଦରକାର ନାହିଁ ଦୁନିଆରେ ବଡ କିଏ ବାପା ମା ମୁଣ୍ଡ ପିଟି ପିଟି ଯଦି ମରିଯିବ ନା ଭଗବାନ ବି ଶୋଇବେନି ବୁଝିପାରୁଛ